Welcome to my channel Research Mystery Odia. ଆସନ୍ତୁ ଆମେ ଜାଣିବା ସେହି ରହସ୍ୟମୟ ଦୁନିଆ, ଦ ବରମୁଣ୍ଡା ଟ୍ରାଙ୍ଗଲ୍। ମୁଁ ଜାଣିଛି, ଆପଣମାନଙ୍କ ସହଯୋଗ ସବୁବେଳେ ମୋ ସହିତ ଅଛି। Let's start the video. Bermuda Triangle is known as Devil Triangle. ଏହି ବରମୁଣ୍ଡା ଟ୍ରାଙ୍ଗଲ୍କୁ ଡେଭିଲ୍ ଟ୍ରାଙ୍ଗଲ୍ କହିବାର ଅର୍ଥ ହେଉଛି, ଏଠାରେ ଅନେକ କିଛି ମିଷ୍ଟେରିୟସ୍ ଭାବରେ ଦୁର୍ଘଟଣା ଘଟିଛି। ବଡ଼ ବଡ଼ ପାଣି ଜାହାଜ, ବଡ଼ ବଡ଼ ବୁଡ଼ା ଜାହାଜ ଏବଂ ବଡ଼ ବଡ଼ ଉଡ଼ାଜାହାଜ ମଧ୍ୟ ଏଠି ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଯାଇଛନ୍ତି। ଏଠି ଏମିତି କିଛି ଘଟିଛି, ଯାହା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଏହା ଆଣ୍ଟାର୍କଟିକ୍ ମହାସାଗରରେ ଅବସ୍ଥିତ। ଏହି ମହାସାଗର, ଯାହା ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ଏହି ଟ୍ରାଙ୍ଗଲଟି ଫ୍ଲୋରିଡ଼ା, ବରମୁଣ୍ଡା, ପୁଇଟୋ ରିକୋକୁ ନେଇ ଟ୍ରାଙ୍ଗଲ ହେଉଛି। ଏହି ଟ୍ରାଙ୍ଗଲଟି ପାଖାପାଖି 4ରୁ 5 ଲକ୍ଷ କିଲୋମିଟର ସ୍କୋୟାରରେ ବିସ୍ତୃତ। ଖ୍ରୀଷ୍ଟୋଫର କୋଲମ୍ବସ୍ ତାଙ୍କ ବହିରେ ଉଲ୍ଲେଖ କରିଛନ୍ତି କି ସେ ଯେତେବେଳେ ସମୁଦ୍ରରେ ଥିଲେ, ହଠାତ୍ ତାଙ୍କ ଜାହାଜ ଅନକଣ୍ଟ୍ରୋଲ ହୋଇଯାଇଥିଲା ଏବଂ ତାଙ୍କ କମ୍ପାସରେ ବି କିଛି ପ୍ରୋବ୍ଲେମ୍ ହୋଇଥିଲା। ଜଣେ ଆମେରିକାନ ଅଥର ତାଙ୍କ ମେଗାଜିନ୍ରେ ସେ ଏଇ ବରମୁଣ୍ଡା ଟ୍ରାଙ୍ଗଲ ଉପରେ ଉଲ୍ଲେଖ କରିଛନ୍ତି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ସେମିତି 1942 ମସିହାରେ ଆମେରିକାନ ନେଭିରେ କିଛି ନ୍ୟୁଜ୍ ଭାଇରାଲ ହେଇଥିଲା ଏଇ ବରମୁଣ୍ଡା ଟ୍ରାଙ୍ଗଲ ଉପରେ, ଯାହା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଥିଲା। ବ୍ରୁସି ଜେର୍ନନ୍ ତାଙ୍କ ବହି ବିୟୋଣ୍ଡ ଦ ବରମୁଣ୍ଡା ଟ୍ରାଙ୍ଗଲ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ତାଙ୍କ ବାପା ଓ ବିଜନେସ୍ ପାର୍ଟନରଙ୍କ ସହ ଡିସେମ୍ବର 4 ତାରିଖରେ ଗୋଟିଏ ଆଇଲ୍ୟାଣ୍ଡରେ ରହିଥିଲେ। ସେ ସେହି ବହିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ବାପା ଜଣେ ପାଇଲଟ୍। ସେଦିନ ସେ ତାଙ୍କର ନୂଆ ବୋନାଞ୍ଜା ଏ 36କୁ କଣ୍ଟ୍ରୋଲ କରୁଥିଲେ। ସେ ଜଣେ ସାବଧାନ ପୂର୍ବକ ଚାଳକ ଅଟନ୍ତି। ସେ କହିଛନ୍ତି, ସେଦିନ ସେ ବଡ଼ ସତର୍କପୂର୍ଣ୍ଣ ଭାବରେ ଚଳାଉଥିଲେ। ସେ କହିଛନ୍ତି, କିଛି କାମ ପାଇଁ ତାଙ୍କର ଦିଗ ପରିବର୍ତ୍ତନ କରିବାକୁ ପଡ଼ିଲା। କିଛି ଦୂର ଅତିକ୍ରମ କରିବା ପରେ ସେ ଦେଖିଲେ ବାଦଲର ଗୁମ୍ଫା ଏବଂ ସେ ଏହା ମଧ୍ୟରେ ପ୍ରବେଶ ମଧ୍ୟ କଲେ। ସେ ପ୍ରବେଶ କରିବା ମାତ୍ରେ ତାଙ୍କ ଉଡ଼ାଜାହାଜର ସ୍ପିଡ଼ ବହୁତ ତୀବ୍ର ଗତିରେ ବଢ଼ିଲା, ଯାହା 3 ମିନିଟରେ 150 କିଲୋମିଟର, ଯାହା ସ୍ପିଡ଼ ପାଖାପାଖି 3000 କିଲୋମିଟର ପର ଆୱାର ଥିଲା। ଟ୍ରାଙ୍ଗଲଟିରେ ଥିବା ରହସ୍ୟ ଆମର ବୈଜ୍ଞାନିକମାନେ ଖୋଜି ବାହାର କରିସାରିଛନ୍ତି। ଆସନ୍ତୁ ଜାଣିବା ସେ ରହସ୍ୟ ଗୁଡ଼ିକ କ'ଣ। ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଥିବେ, ସ୍ଥଳଭାଗରେ ଥିବା ଜ୍ୱାଳାମୁଖୀ, I mean lava, ଏହା କେବଳ ସ୍ଥଳଭାଗରେ ନୁହଁ, ଜଳଭାଗରେ ବି ଦେଖା ଦିଏ। ଯେତେବେଳେ ଲାଭା ବାହାରେ, ତା ସହିତ ବିଭିନ୍ନ ବିଷାକ୍ତ ଗ୍ୟାସ୍ ମଧ୍ୟ ବାହାରେ। ଏହି ଗ୍ୟାସ୍ମାନଙ୍କ ଭିତରେ ମିଥେନ୍ ଗ୍ୟାସ୍ ବି ବାହାରିଥାଏ। ମିଥେନ୍ ଗ୍ୟାସ୍ ସମୁଦ୍ରରେ ମିଶିବା ଫଳରେ ସେ ତା'ର ଘନତ୍ୱକୁ କମେଇ ଦିଏ। ସମୁଦ୍ରର ଘନତ୍ୱକୁ ଲକ୍ଷ୍ୟ କରି ଆମର ଜାହାଜ ଗୁଡ଼ିକ ତିଆରି ହୋଇଛି। ହେଲେ ଘନତ୍ୱ କମିବା ଦ୍ୱାରା ଜାହାଜ ଗୁଡ଼ିକ ଆମର ନର୍ମାଲି ବୁଡ଼ିବାକୁ ଲାଗିଥାଏ। ଏହି ଲାଭା ଗୁଡ଼ିକରୁ ଛୋଟ ବଡ଼ ବିଭିନ୍ନ ପ୍ରକାର ପାହାଡ଼ ସୃଷ୍ଟି ହୁଏ। ଯେତେବେଳେ ଏହି ପାହାଡ଼ ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଛି, ପବନ ଯାଇ ସେ ପାହାଡ଼ରେ ବାଜିବା ମାତ୍ରେ ଚକ୍ରବାତ ସୃଷ୍ଟି ହୁଏ। ଚକ୍ରବାତର ସୃଷ୍ଟି ଫଳରେ ସେଠିକାରେ ଥିବା ପାଣି ଏବଂ ବାୟୁ ଚଳଚଞ୍ଚଳ ହୋଇଉଠେ, ଯାହାଫଳରେ କୌଣସି ଏରୋପ୍ଲେନ୍ କିମ୍ବା ଜାହାଜ ତା ମଧ୍ୟରେ ପଶିଲେ ତାହା ଫସି ଯାଆନ୍ତି। ଏହା ହେଉଛି ତା'ର ବୈଜ୍ଞାନିକ କାରଣ। Thank you for watching the video.